ଆପଣ ଯଦି କିଛି ଗୋଟେ ନୂଆ ରେସିପି ଟ୍ରାଏ କରିଥିବେ ଆଉ ଆପଣଙ୍କ ଘର ଲୋକମାନେ ଖାଇକି ଆପଣଙ୍କର ବହୁତ ହି ପ୍ରଶଂସା କରିବେ, ଆପଣଙ୍କୁ କେମିତି ଲାଗେ? ମୋତେ ତ ବହୁତ ହି ଖୁସି ଲାଗେ। ସେଥିପାଇଁ ମୁଁ କାଲି ଯେହେତୁ ସଣ୍ଡେ ଥିଲା, ଘରର ସବୁ ମେମ୍ବର ଘରେ ପ୍ରେଜେଣ୍ଟ ଥିଲେ, ମୁଁ କିଛି ଗୋଟେ ୟୁନିକ୍ ବନେଇଥିଲି। କଡ଼େଇରେ ଅଳ୍ପ ତେଲକୁ ଦେଇ ଟିକିଏ ଜିରାକୁ ଫୁଟେଇଲା ପରେ କଟା ରସୁଣ ସହିତ କଟା ଅଦାକୁ ପକେଇ ନେଲି। ତା ସହିତ ଗୋଟିଏ କଟା ପିଆଜ, ଗୋଟିଏ କଟା କ୍ୟାପ୍ସିକମ୍କୁ ପକାଇ ଅଳ୍ପ ସମୟ ପାଇଁ ଭାଜିଲା ପରେ ସେଥିରେ ଟମାଟୋ ସସ୍, ସୋୟା ସସ୍, ଚିଲି ସସ୍ ସହିତ କିଛି ମାୟୋନିଜ୍, ତା ସହିତ ଟିକିଏ ଭିନେଗାର ଦେଇ ଗୋଳେଇ ନେଲି। ତାପରେ ସେଥିରେ ଦେଇଦେଲି ଗୋଟିଏ ମ୍ୟାଗିର ମସଲା ଆଉ କିଛି ଚିଲି ଫ୍ଲେକ୍ସ। ତାକୁ ଗୋଳେଇଲା ପରେ ସିଝା ହୋଇ ରଖାଯାଇଥିବା ସୁଇଟ୍ କର୍ଣ୍ଣ ସହିତ ସିଝା ହୋଇ ରଖାଯାଇଥିବା ପାସ୍ତାକୁ ପକାଇ ଭଲ ଭାବରେ ଗୋଳେଇ ନେଲି। ପ୍ରସ୍ତୁତ ହେଇଯାଇଥିଲା ମୋର ପାସ୍ତା କର୍ଣ୍ଣ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗୁଥିଲା, ଯାହାକି ସମସ୍ତେ ମୋର ବହୁତ ହି ପ୍ରଶଂସା କରିଥିଲେ। ଆପଣଙ୍କୁ ଯଦି ଭଲ ଲାଗିଥାଏ ଆପଣ ବି ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ଯିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ। ହଁ, ମୁଁ ତା ଉପରେ ଟିକିଏ କଟା ବିଟରୁଟ୍ ଦେଇଯାଇଥିଲି, ଯାହାକି ଦେଖିବା ପାଇଁ ବହୁତ ହି ବଢ଼ିଆ ଦେଖ